ମୁଁ ମନା କରିଥିଲି ନା, ଯାନା ଯାନା, ସାପ ଅଛି। ଆଜି ସୋମବାର ବୋଲି ଜଲ୍ଦି ଗାଧେଇ ପାଧେଇ ଦି ଯା ବାହାରିଗଲୁ ଶିବ ମନ୍ଦିର। ଆଗ ମନ୍ଦିରରେ ଗୋଟେ ଦୀପଟା ଜାଳି ଦେଇଥିଲୁ। ତାପରେ ପୂଜା ସରିଲା ପରେ ମନ୍ଦିର ପରିକ୍ରମା କରିକି ତାପରେ ପଳେଇ ଆସିଲୁ ଘରକୁ। ଘରେ ଆସିକି ଦି ଯା ବସିକି ରୋଷେଇ କରିଦେଲୁ। ରୋଷେଇ କରିସାରିଲା ପରେ ଦି ଯା ବସିକି ଖାଇଦେଲୁ। ତାପରେ ଧୁଆ ଲୁଗା ପିନ୍ଧିକି ଦି ଯା ଚାଲିଲୁ ବିଲକୁ ଧାନ ଆଣିବା ପାଇଁ। ଯେହେତୁ ସଂକ୍ରାନ୍ତି ପରେ ଆମର ଏଇଟା ମାଣବସା ଗୁରୁବାର ପ୍ରଥମ ପାଳି, ସେଥିପାଇଁ ଦି ଯା ଚାଲିଲୁ ଧାନ ଆଣିବା ପାଇଁ। ହେଲେ ବିଲ ପହଞ୍ଚିଲା ପରେ ଆମ ବିଲ କୋଉଟା, ସେଇଟା ଆମେ ଜାଣିପାରୁନୁ। ମୁଁ କହିଲି, ଲୋ, ସବୁ ବିଲ ତ ଏକା ଭଳିଆ ଦେଖାଯାଉଛି, କେ ବିଲ ଆମ ବିଲ ବୋଲି ଆମେ ଜାଣିବା? ମୋ ଯା ସେଇଠୁ କହିଲା, ଲୋ ଅପା, ବାପା କହୁଥିଲେ କି ଆମ ବିଲ ଆଗରେ ଗୋଟେ ପଡ଼ିଆ ବିଲ ଅଛି। ଏତିକି କହିକି ମୋ ଯା ତାର ସେ ପଡ଼ିଆ ବିଲକୁ ଡେଇଁ ଡେଇଁ ପଳେଇଲା। ମୁଁ କହିଲି, ଲୋ, ସେଠି ସାପ ଅଛି, ପଳେଇଆ ଲୋ। ସେଇଠୁ ତାକୁ ଆଉ କିଏ ସମ୍ଭାଳେ? ହାଉଳା ଖାଇକି ଏକାଥରେ ତୋଡ଼ିଛି। ଆଉ ଏମିତି ଆମେ ଦି ଯା ସବୁବେଳେ ଥଟ୍ଟା ମଜା ମଜାମସ୍ତି କରୁ। ତ ଫାଇନାଲି ଆମେ ଆମ ଧାନ ବିଲ ପାଇଗଲୁ। ଆମେ ଦି ଯା ଏବେ ଧାନ ମଣ୍ଡା କରିବା ପାଇଁ ଧାନ ତୋଳି ପକେଇ। ଆମ ଆଡ଼େ ତ ସଂକ୍ରାନ୍ତି ପାଖରୁ ମାର୍ଗଶିର ମାସ ମାନନ୍ତି। ଆଉ ଆପଣଙ୍କ ଆଡ଼େ କେବେଠୁ ମାନନ୍ତି, କମେଣ୍ଟରେ ନିହାତି କହିବେ।